ମହାପ୍ରଭୁଙ୍କ ପରମ୍ପରା ଏବଂ ଶ୍ରୀମନ୍ଦିର ନୀତି ନିୟମକୁ ମାନୁନାହାନ୍ତି କୋଠଭୋଗ ପ୍ରସ୍ତୁତ କରୁଥିବା ସୁପକାର ସେବକ। ନୀତି ନିୟମ ନ ମାନି କୋଠଭୋଗରେ ଅଧିକ ଭୋଗ ଲାଗି କରାଯାଇ ଭକ୍ତଙ୍କୁ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଛି, ଯାହାକୁ ନେଇ ଭକ୍ତଙ୍କ ସମେତ ସୁଆର ମହାସୁଆର ନିଯୋଗ ପ୍ରକାଶ କରିଛନ୍ତି ତୀବ୍ର ଅସନ୍ତୋଷ। ମହାପ୍ରଭୁଙ୍କ ସକାଳ ଧୂପରେ କୋଠଭୋଗ ଲାଗି ହେଉଥିବା ବେଳେ ପରମ୍ପରା ଅନୁଯାୟୀ ସମସ୍ତ ଭୋଗ ପାଇଁ ଖର୍ଚ୍ଚ ଶ୍ରୀମନ୍ଦିର ପ୍ରଶାସନ ବହନ କରିଥାଏ। ତେବେ ଏଠି କୋଠଭୋଗକୁ ଖେଇ ଆକାରରେ ଗଜପତି ମହାରାଜା, ମହାରାଣୀ ଓ ଗୋବର୍ଦ୍ଧନ ମଠକୁ ଯିବା ପରେ କୋଠଭୋଗ ସମ୍ପୃକ୍ତ ସେବକମାନଙ୍କୁ ଦିଆଯିବାର ପରମ୍ପରା ରହିଛି। କୋଠଭୋଗ ଭକ୍ତମାନଙ୍କୁ ବିକ୍ରି ହେବାର ନିୟମ ନାହିଁ। କୋଠଭୋଗରେ ଅଧିକ ଭୋଗ ଲଗାଯାଇ ଭକ୍ତଙ୍କୁ ବିକ୍ରି କରାଯିବା ସହ ଆନନ୍ଦ ବଜାରରେ ମଧ୍ୟ ବିକ୍ରି କରାଯାଉଥିବାର ଅଭିଯୋଗ ହୋଇଛି। ସେତିକି ପରିମାଣରେ ଭୋଗ ତୋଳା ଯାଉନି, କିନ୍ତୁ ବରାଦି ଭୋଗ ଯଦିଓ ନୁହଁ ତାକୁ ଆମେ ଆଖ୍ୟା ସମ୍ପୂର୍ଣ୍ଣ ରୂପେ ଦେଇପାରିବା ନାହିଁ, କିନ୍ତୁ କିଛି ଭୋଗ ଅଧିକ ତୋଳା ଯାଉଅଛି, କିଛି ମାତ୍ରାରେ ଅଧିକ ତୋଳା ଯାଉଅଛି, ଯାହାକୁ ବନ୍ଦ କରାଯିବାର ଆବଶ୍ୟକତା ଅଛି। ମନ୍ଦିର ପ୍ରଶାସନକୁ ଏ ବାବଦରେ ଦୃଷ୍ଟି ଆକର୍ଷଣ କରିଛୁ। ମନ୍ଦିର ପ୍ରଶାସନ ଆମର କମାଣ୍ଡରକୁ ଏ ବାବଦରେ କମାଣ୍ଡରକୁ ସିଏ କହିଛନ୍ତି। କମାଣ୍ଡର ବାଧ୍ୟ ହୋଇକି ତାଙ୍କମାନଙ୍କୁ ସିଏ ଆମର କମାଣ୍ଡର କହିଲେ ଆଗ ଏଇ କଢ଼େଇ ବାବଦରେ ତୁଟି ସାରୁ, ତାପରେ ପୁନର୍ବାର ଫେରେ ଏଇଟା ସରିସାରିଲା ପରେ ଫେରେ ଆମେ କୋଠଭୋଗ ଭିତରେ ଯେଉଁ ଆମର ବିଶୃଙ୍ଖଳା ହେଇଛି ସେଇଟାକୁ ଫେରେ ଆମେ ସମସ୍ୟା କରିବୁ। କୋଠଭୋଗ ବା ରାଜଭୋଗ ଇଏ ହେଉଛି ଗଜପତି ମହାରାଜାଙ୍କର ପ୍ରାପ୍ୟ, ଗୋବର୍ଦ୍ଧନ ପୀଠର ପ୍ରାପ୍ୟ ଏବଂ ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ପ୍ରାପ୍ୟ। ଏହା ଆନନ୍ଦ ବଜାରରେ ବିକ୍ରି ହୁଏ ନାହିଁ, ତେଣୁ ଏହି ପ୍ରାପ୍ୟ ସେମାନଙ୍କୁ ଯଥାରୀତି ବଣ୍ଟନ କରାଯାଇଥାଏ ଭୋଗ ସରିବା ପରେ। ଭୋଗମଣ୍ଡପ ଅଛି, ଭୋଗମଣ୍ଡପ ପ୍ରସାଦ ସେମାନେ ସବୁ ପାଇପାରିବେ, କିନ୍ତୁ ସକାଳ ଧୂପ ରାଜଭୋଗ ଯେଉଁଟା ଆମେ କହୁଛେ ସେଇଟା ଗୋଟେ ସ୍ୱତନ୍ତ୍ରତା ବିଧି ବ୍ୟବସ୍ଥା, କେବଳ ସେଇଟା ଖେଇ ମହାପ୍ରସାଦ, ତା ଦେହରେ କିନ୍ତୁ କାଁ ଭାଁ କୋଚିତ ସେବକ ଟିକେ ଅଧିକା ପରିମାଣର କରିକିରି ସେମାନେ ବିକ୍ରି ମଧ୍ୟ କରୁଛନ୍ତି ତାଙ୍କୁ ମଧ୍ୟ। ସେଇଟା ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ତ ନିଶ୍ଚିନ୍ତ ସେମାନଙ୍କୁ ନୋଟିସ୍ କରାଯାଇଛି। ମହାପ୍ରଭୁଙ୍କ ସକାଳ ଧୂପରେ ଲାଗି ହେଉଥିବା କୋଠଭୋଗରେ ଖେଚୁଡ଼ି, ଶାଗ ଭଜା, କଦଳୀ ଭଜା, ବିଭିନ୍ନ ପ୍ରକାରର ପିଠା ବ୍ୟବହାର ହେଉଥିବା ବେଳେ ମିଠା ଡାଲି, ଡାଲମା, ବେସର ଲାଗି ହେବା ନେଇ ବାରଣ ରହିଛି। ପ୍ରତିଦିନ କିନ୍ତୁ ଖେଚୁଡ଼ି ଭଜା ସହ ମିଠା ଡାଲି, ବେସର, ଡାଲମା ଇତ୍ୟାଦି ବିଭିନ୍ନ ବ୍ୟଞ୍ଜନ କୋଠଭୋଗରେ ଲାଗି ହେଉଛି, ସେଥିପାଇଁ ଏଭଳି ବେଆଇନ କାର୍ଯ୍ୟ ତୁରନ୍ତ ବନ୍ଦ କରିବାକୁ ଦାବି ହୋଇଛି। ଯେତେବେଳେ ପ୍ରଭାବଶାଳୀ ଲୋକଙ୍କ ପାଇଁ କୋଠଭୋଗ ସହିତ ଏକଟା ବାହାରିଲା ଏବଂ ବିଭିନ୍ନ ଧୂପ ସକାଳ ଧୂପ, ଦ୍ୱିପହର ଧୂପ, ମଧ୍ୟାହ୍ନ ଧୂପରେ ବାହାରିଲା, ସେମାନେ ସାହସ କଲେ। ଅନ୍ୟ କେତେକ ନିର୍ଦ୍ଦିଷ୍ଟ ସୁଆର ଯେ ତୁମର ଯଦି ବାହାରୁଛି ତାହେଲେ ଆମର କାହିଁ ବାହାରିବନି, ତେଣୁ ପ୍ରଶାସନକୁ ଚୁପ୍ ରହିବାକୁ ପଡ଼ୁଛି। ନା ନା ନା, ବେପାର ପାଇଁ ଉଦ୍ଦେଶ୍ୟ ଅଛି, କାରଣ ସେ କୋଠଭୋଗ ଆଜ୍ଞା, କୋଠଭୋଗର ମହତ୍ତ୍ୱ କହୁଛି ଯେ କୌଣସି ପ୍ରକାରର ମନ୍ଦିର ବାହାରକୁ ଯିବ ନାହିଁ, ଗଜପତିଙ୍କ ଘରକୁ ଯିବ, ମଠକୁ ଯିବ, ସେବାୟତଙ୍କ ଘରକୁ ଯିବ, ଦର୍ଶନାର୍ଥୀ ନେଲେ କେଉଁଠି ରଖିବେ, କ'ଣ କରିବେ, କେଉଁଠି ଭେଙ୍ଗିବେ, କେଉଁଠି ଛାଡ଼ିବେ, ସେଥିପାଇଁ କୋଠଭୋଗ ଯେଉଁ ପରିମାଣରେ ବାହାରେ ସେ ପରିମାଣ ପର୍ଯ୍ୟାପ୍ତ ପରିମାଣ ନୁହେଁ ଯେଉଁଟା ପବ୍ଲିକଙ୍କ ପାଇଁ ବିକ୍ରି ହୋଇପାରିବ। ସେମିତି ଯଦି କିଛି ଗ୍ରିଭାନ୍ସ ଅଛି ତ ଡେଫିନେଟଲି ଆମେ ଇମିଡିଏଟଲି କନ୍ସର୍ଣ୍ଣ ଆମର ମନ୍ଦିରରେ ଆମର SGTR ଅଥରିଟିଜ୍ଠୁ ଆମେ ରିପୋର୍ଟ ମାଗିବୁ, ଏବଂ ଯଦି ଡେଫିନେଟଲି ଯଦି କିଛି ନୀତି ଯେଉଁଟା ହେବା କଥା ନୁହେଁ, ଯଦି କିଛି ହେଉଛି ଡେଫିନେଟଲି ତାକୁ ଆମେ ଯେମିତି ମୁଁ କହିଲି ସଂଶୋଧନ କରିକି ଯାହା ଆଜ୍ ପର୍ ଆମର ମନ୍ଦିରର ଯାହା ନୀତି ଏବଂ ଶୃଙ୍ଖଳା ଅନୁସାରେ ଯାହା ହେବା କଥା ତାକୁ ଆମେ ଏନ୍ସିଓର କରିବୁ ଯେ ସେୟା ହିଁ ପାଳନ ହେବ। ଲୁହା କଡ଼େଇରେ ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିକୁ ନେଇ ବିବାଦ ଥମିନଥିବା ବେଳେ କୋଠଭୋଗରେ ଅଧିକ ଭୋଗ ରନ୍ଧାଯାଇ ଭକ୍ତଙ୍କୁ ବିକ୍ରି କରାଯିବା ଘଟଣାକୁ ନେଇ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ପୁଣି ଅସନ୍ତୋଷ ତେଜିବାରେ ଲାଗିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଭୋଇ, ଗଣେଶ ଦାସ, ବିକ୍ରମ ପରିଡ଼ାଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।